କିଛି ନା ଆଜ୍ଞା କଣ ହବ ଛୁଆଟା ବହି ଦୋକାନ ବାସନ ମାସନ ଆଣିବା ପାଇଁ ନଦୁଆ ତ ବାଡ଼ିଆ ବାଡ଼ି କରି ଚଳିଆ କରି ଯାଇଛି। କଣ ଘଟଣା କହ? ଘଟଣା କଣ ଇଏ ତ ଆମ ଗାଁର ଭଦ୍ର ଲୋକଟା ତ ତାକୁ ଗୋଟେ ଦୋକାନ କରିଥିଲା ଦୋକାନ କରିଥିଲା ଇଏ କଣ ସଉଦା ମାଗିଲା ବେଳକୁ ସିଏ କଣ ଦବା ଡେରି କଲା ଆଉ ଡେରି କରିବାରୁ ଇଏ ତ ରାଗିକି ପଚ ହେଇକି ତାର ସବୁ ସୋଡ଼ା ବୋତଲ ଥଣ୍ଡା ବୋତଲ ଓମ୍ଫେଡ୍ ସବୁ ବାଡ଼ି ବଢ଼ିଆ କରି ଏଇଟା ଭଲ ରିଆକ୍ସନ୍ ଦବ ହଁ ଏଇଟା ବଡ଼ ପୁରା କାନ୍ଦି ଦେବ ଆଗରୁ ଯେମିତି କରିଥିଲେ ଉଠିଲ ଆଜ୍ଞା ପଚାରି ଚଲ ରେଡି ଭାଇ ବୋଲିଗଲା ରେଡି ରୋଲିଂ କଣ ହେଇଛି? କିଛି ନାହିଁ ଆଜ୍ଞା ଛୁଆଟା ଦୋକାନରେ ବସିଲା ଗଲା ରାସନ ଆଣିବା ପାଇଁ ରାସନ କଣ ଆଣେ ତାକୁ ଦବା ଟିକେ ଲେଟ୍ ଗଲା ଜିନିଷ ପତ୍ର ଫୋପାଡ଼ି ତାକୁ ବାଡ଼ିଆ ପିଟା କରି ଛିନଛତ୍ର କହିବା ମତେ ରାଗ ଚିଲା ଭୟ କରେଇବି ଗଲାବେଳେ ମେଡ଼ିକାଲରେ ପଡ଼ିଥିଲା ଆଇଛନ୍ତି କଣ ହେଇଛି କିରେ କଣ ହେଇଛି ଘଟଣା କଣ? କଣ ହେଇଛି ମାନେ ଇଏ ଆମ ଗାଁର ଭଦ୍ର ଲୋକଟା ହେଲା ୟା ପୁଅ ଦୋକାନ ଦେଇଥିଲା ସିଏ କଣ ସଉଦା ମାଗିଲା ଇଏ ଦବା ଡେରି କରିବାରୁ ସିଏ ଯାହା ଥିଲା ସବୁ ଓମ୍ଫେଡ୍ କ୍ଷୀର ଥଣ୍ଡା ବୋତଲ ସୋଡ଼ା ଗ୍ଲାସ୍ ସବୁ ବାଟି ବାକି ଚୁନା କରିଦେଇଛି। କଣ? ଆଜ୍ଞା ହଁ ଆଜ୍ଞା ମତେ ମୁଁ ଯାଇଥିଲି ଦୋକାନ ଆଜ୍ଞା ମତେ ପ୍ରବଳ ବାଡ଼ିଲା ଆଜ୍ଞା ମତେ ମଧୁଆ ବି ପ୍ରବଳ ବାଡ଼ିଲା ଏତେ ବାଡ଼ିଲା ଆଜ୍ଞା ମୁଁ ମେଡ଼ିକାଲ ଥିଲି ଖାଇବାକୁ ପଇସା ମତେ ନାହିଁ ଆଜ୍ଞା ମେଡ଼ିକାଲ 7 ଦିନ ଭିତରେ କୋଉଠି ପଇସା ଆଣିବି ଗରିବ ଲୋକ କଣ କରିବା? କଣ କରିବା ମାନେ ବର୍ତ୍ତମାନ ଇଏ ବାବା ତୁ ଯୋଉ ତାର ବାଡ଼ିକି ତାକୁ ଯୋଉ ଖଣ୍ଡିଆ ଖାବରା କରିଛୁ ତାର ମେଡ଼ିକାଲରେ ଯାହା ଲାଗିବ ପଇସା ପତ୍ର ଖର୍ଚ୍ଚ ହବ ତୁ ଦବୁ ସବୁ ବିୟର କରିବୁ। ଠିକ ଅଛି ମୁଁ ଦେବି ସେକେଣ୍ଡ ଟାଇମ୍ ଯଦି ସେ ଗଲା କି ଅଳିଆ କଲା ତାକୁ କୋରୋନା ଟାଇମ୍ର ବଢ଼େ କରେଇବି ଯେ ୟା କେତେବେଳେ ମେଡ଼ିକାଲରୁ ଫେରିବନି ସେ ବୁଝିଲ? ଆଜ୍ଞା ସେତିକି ଯାହା ତମର ସବୁ ଖର୍ଚ୍ଚ ହେଇଛି ସେ ଆଜ୍ଞା। ସବୁ ପେମେଣ୍ଟ କରିବେ ଆଜ୍ଞା। ଆଉ ସେକେଣ୍ଡ ଟାଇମ୍ ତାଙ୍କ ଜିନିଷ ପତ୍ର ପୋପଡ଼ା ପୋଡ଼ି କରିବେନି କି ମଦ ପିଇକି ରୋଡରେ ଗଡ଼ିବନି। ଆଜ୍ଞା ଆଜ୍ଞା ସେମିତି କରିବି ଆଜ୍ଞା ଆପଣ ସେତିକି ଟିକେ କରେଇ ଦିଅନ୍ତୁ ଠିକ ଅଛି।